ଦୁର୍ବଳ ସମୟର ବନ୍ଧୁ ସାଜିଛନ୍ତି ଉମାଚରଣ ସାହୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତାପପୁର ପଞ୍ଚାୟତ କଲ୍ୟାଣପୁର ଗାଁର ବାସିନ୍ଦା ଅଛନ୍ତି ଉମାଚରଣ। ଅଞ୍ଚଳର କୌଣସି ସ୍ଥାନରେ କାହାର ମୃତ୍ୟୁ ଘଟିଥିବା ଖବର ପାଇଲେ ଡାକରାକୁ ଅପେକ୍ଷା ନକରି ମୁଣ୍ଡରେ ଗାମୁଛା ଭିଡ଼ି ପହଞ୍ଚି ଯାଆନ୍ତି ମୃତକଙ୍କ ପରିବାର ପାଖରେ। ପରିବାରକୁ ସମବେଦନା ଜଣାଇବା ସହ ଶ୍ମଶାନକୁ ନେବା ଓ ଦାହ କାର୍ଯ୍ୟ ନିର୍ବିଚାରରେ ସମ୍ପନ୍ନ କରିଥାନ୍ତି। 2001 ମସିହାଠାରୁ ସେ ଏହି କାର୍ଯ୍ୟ କରିଆସୁଛନ୍ତି। କେଉଁଦିନ କାହାର ଶବ ସତ୍କାର କରାଗଲା ତାହାର ମଧ୍ୟ ସୂଚନା ଉମାଶଙ୍କରଙ୍କ ପାଖରେ ରହିଛି। ବର୍ତ୍ତମାନ ଏଯାଏ 164 ଶବ ସତ୍କାର କରିଛନ୍ତି ଉମାଚରଣ। ଏଇଟା କରିବା ଦ୍ୱାରା ମୋତେ ଟିକେ ଆତ୍ମସନ୍ତୋଷ ମିଳୁଛି, ଯାହାକି ଦୁନିଆର ବହୁତ ପ୍ରକାର ସେବା ଅଛି, ସାହାଯ୍ୟ ଅଛି। ବିପଦ ସମୟରେ ଯେଉଁମାନେ ଛିଡ଼ା ହୁଅନ୍ତି ସେଇଟା ହିଁ ପ୍ରକୃତ ବନ୍ଧୁ। ମୁଁ ସେଇ ବିପଦ ସମୟରେ ମୋତେ କିଏ କହେ କି ନ କହେ, ମୁଁ ଶୁଣିଲା ପରେ ଚାଲିଯାଏ ସେଠାକୁ। ମୋର ଶିକ୍ଷାଗତ ଯୋଗ୍ୟତା ହେଉଛି BA ଓଡ଼ିଆ ନର୍ସ। ମୁଁ ଏଇ ଛୋଟ ମୋଟ ଗୋଟେ ଟିଉସନ୍ କରୁଛି। ସ୍ୱାସ୍ଥ୍ୟ ଭଲ ଥିବା ସମୟରେ ମୁଁ ଛୋଟ ମୋଟ ବ୍ୟବସାୟ କରୁଥିଲି। ସେ ବ୍ୟବସାୟ ଟିଉସନ୍ ମିଶିକିରି ମୁଁ ପରିବାର ପ୍ରତିପୋଷଣ କରୁଥିଲି। ଉଚ୍ଚ ଶିକ୍ଷିତ ଉମା ସ୍ୱାଧୀନତା ଜୀବନ ପାଇଁ ଚାକିରି ଛାଡ଼ି ଗାଁରେ ରହୁଛନ୍ତି। କିଛି ଛୋଟ ପିଲାଙ୍କୁ ଦୁଇ ଓଳି ଘରେ ବସାଇ ପାଠ ପଢ଼ାଇବା ତାଙ୍କର ଆଉ ଗୋଟିଏ ନିଶା। ସାନ ପିଲାଙ୍କ ଗହଣରେ ସମୟ ବିତାଇବାରେ ସେ ଖୁବ୍ ଆନନ୍ଦ ପାଉଥିବା ପ୍ରକାଶ କରିଛନ୍ତି। ଏଇ ଜିନିଷଟା ବି ଭଲ, ଆମେ ଗାଁ ଗହଳିରେ କିଏ ମାନେ କାହାର ସାହାଯ୍ୟ ନଥିବ, କିଏ ଶବ ଦାହ କରିବା ପାଇଁ ଯାଉନଥିବେ, ସେଇଥିପାଇଁ ତାଙ୍କେ ତ ଯାଉଛନ୍ତି, ଆମ ପକ୍ଷରେ ବି ଭଲ ଲାଗୁଛି ତାଙ୍କେ ଯାଇକିରି ଏଇଟା କରିବାଟା। ଉମା ବାବୁ ତ ଅସମୟର ବନ୍ଧୁ, ସେ ଗାଁରେ ବା ବାହାରେ ଶବ ସଂସ୍କାର କରିବାକୁ ବେଶୀ ରାତି ଅଧରେ ହେଲେ ଯାଆନ୍ତି। ତାଙ୍କେ ବହୁତ କିଛି 164 ଖଣ୍ଡେ ଶବ ଦାହ କଲେଣି, ଆହୁରି ବି ଏବେ ରାତି ପାହାନ୍ତିଆରେ ବି ଯାଉଛନ୍ତି। ଅନେକ ଅଭାବ ଅନଟନ ମଧ୍ୟରେ ଉମାଚରଣ ଦିନ କାଟୁଥିଲେ ମଧ୍ୟ ଶବ ସତ୍କାର ଭଳି ସେବାଠାରୁ ଦୂରେଇ ଯାଇନାହାନ୍ତି। ଏବେ କରୋନା କାରଣରୁ ଗାଁ ଗାଁରେ ଶବ ସତ୍କାର ପାଇଁ ଭୟଭୀତ ହୋଇ ଲୋକେ ବାହାରୁ ନଥିବା ବେଳେ ଉମା କିନ୍ତୁ ନିଜକୁ ସୁରକ୍ଷିତ ରଖି ଆଜି ମଧ୍ୟ ଶବ ସତ୍କାର ପାଇଁ ଆଗେଇ ଆସୁଛନ୍ତି। ଉମାଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଅସମୟର ବନ୍ଧୁ ଉମା ସାହୁ, ଅଞ୍ଚଳର ଯେଉଁଠି ବି ଶବ ପଡ଼ିଥାଉ ନା କାହିଁକି ସେ ଖବର ପାଇବା କ୍ଷଣି ଅଣ୍ଟା ଭିଡ଼ିଥାନ୍ତି ଏବଂ ସେଠାରେ ପହଞ୍ଚି ଯାଇଥାନ୍ତି। ଏବେ ସିଏ 164 ଶବ ଦାହ କରି ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଯେତେ କାମ ଥାଉ ନା କାହିଁ ସେ ସେଇ କାମକୁ ପ୍ରଥମେ ଦେଖିଥାନ୍ତି ଏବଂ ଏଭଳି ସେବା ସିଏ ବଜାୟ ରଖିଛନ୍ତି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଦ ଅର୍ଗସ୍ .ଇନ୍।